ବନ୍ଧୁଗଣ ଜ୍ଞାନଗୁରୁ ଜିକେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ ଜାଣିବା ଆଜି ବିଶ୍ୱର ପ୍ରମୁଖ ଦେଶ ଏବଂ ତାଙ୍କର ରାଷ୍ଟ୍ରୀୟ ଚିହ୍ନ ସମ୍ପର୍କରେ କିଛି ନୂଆ ତଥ୍ୟ। ଭାରତର ରାଷ୍ଟ୍ରୀୟ ଚିହ୍ନ କ'ଣ? ଉତ୍ତରଟି ହେଉଛି ଅଶୋକ ଚକ୍ର। ଏହା ହେଉଛି ଶାନ୍ତି ଓ ମୈତ୍ରୀର ପ୍ରତୀକ। ଇଟାଲୀର ରାଷ୍ଟ୍ରୀୟ ଚିହ୍ନ କ'ଣ ଅଟେ? ଉତ୍ତରଟି ହେଉଛି ସଫେଦ ଲିଲି। ଏହା ୟୁରୋପୀୟ ମହାଦ୍ୱୀପର ଦକ୍ଷିଣରେ ଅବସ୍ଥିତ ଏକ ରାଷ୍ଟ୍ର ଅଟେ। ଶ୍ରୀଲଙ୍କାର ରାଷ୍ଟ୍ରୀୟ ଚିହ୍ନ କ'ଣ ଅଟେ? ଉତ୍ତରଟି ହେଉଛି ଶେର୍ ଅର୍ଥାତ୍ ସିଂହ। ଫ୍ରାନ୍ସର ଜାତୀୟ ଚିହ୍ନ କ'ଣ ଅଟେ? ଉତ୍ତରଟି ହେଉଛି ଲିଲି, ଯାହାକି ଫ୍ରାନ୍ସର ଜାତୀୟ ଚିହ୍ନ ଅଟେ। ବ୍ରିଟେନର ଜାତୀୟ ଚିହ୍ନ କ'ଣ ଅଟେ? ଉତ୍ତରଟି ହେଉଛି ଗୋଲାପ ଫୁଲ। ଜର୍ମାନୀର ଜାତୀୟ ଚିହ୍ନ କ'ଣ ଅଟେ? ଉତ୍ତରଟି ହେଉଛି କର୍ଣ୍ଣଫ୍ଲାୱାର। ଆମେରିକାର ରାଷ୍ଟ୍ରୀୟ ଚିହ୍ନ କ'ଣ? ଉତ୍ତରଟି ହେଉଛି ବୋଲ୍ଡ ଇଗଲ୍। ଏହାକୁ ଜୁନ୍ 20, 1782 ମସିହାରେ ଆମେରିକାର ରାଷ୍ଟ୍ରୀୟ ଚିହ୍ନ ଭାବେ ଘୋଷଣା କରାଯାଇଥିଲା। ଜାପାନର ରାଷ୍ଟ୍ରୀୟ ଚିହ୍ନ କ'ଣ? ଉତ୍ତରଟି ହେଉଛି ଗୁଲଦାଉଦି ଫ୍ଲାୱାର। ପାକିସ୍ତାନର ରାଷ୍ଟ୍ରୀୟ ଚିହ୍ନ କ'ଣ? ଉତ୍ତରଟି ହେଉଛି ଅଧା ଚନ୍ଦ୍ର ଏବଂ ତାରା। ନ୍ୟୁଜିଲ୍ୟାଣ୍ଡର ରାଷ୍ଟ୍ରୀୟ ଚିହ୍ନ କ'ଣ? ଉତ୍ତରଟି ହେଉଛି କିୱି। ଏହା ଏକ ପକ୍ଷୀର ନାମ ଅଟେ। ଅଷ୍ଟ୍ରେଲିଆର ରାଷ୍ଟ୍ରୀୟ ଚିହ୍ନ କ'ଣ? ଉତ୍ତରଟି ହେଉଛି କଙ୍ଗାରୋ। କାନାଡାର ରାଷ୍ଟ୍ରୀୟ ଚିହ୍ନ କ'ଣ? ଉତ୍ତରଟି ହେଉଛି ମପଲ ପତ୍ର। ସ୍ପେନ୍ର ରାଷ୍ଟ୍ରୀୟ ଚିହ୍ନ କ'ଣ? ଉତ୍ତରଟି ହେଉଛି ଇଗଲ୍। ତୁର୍କୀର ରାଷ୍ଟ୍ରୀୟ ଚିହ୍ନ କ'ଣ? ଉତ୍ତରଟି ହେଉଛି ଚନ୍ଦ୍ର ଏବଂ ତାରା। ରୁଷର ରାଷ୍ଟ୍ରୀୟ ଚିହ୍ନ କ'ଣ? ଉତ୍ତରଟି ହେଉଛି ଇଗଲ୍। ନରୱେ, ନେଦରଲ୍ୟାଣ୍ଡ ଏବଂ ବେଲଜିୟମର ରାଷ୍ଟ୍ରୀୟ ଚିହ୍ନ କ'ଣ? ଉତ୍ତରଟି ହେଉଛି ଶେର୍ ଅର୍ଥାତ୍ ସିଂହ। ଇରାନର ରାଷ୍ଟ୍ରୀୟ ଚିହ୍ନ କ'ଣ? ଉତ୍ତରଟି ହେଉଛି ରୋଜ୍ ଫ୍ଲାୱାର ଅର୍ଥାତ୍ ଗୋଲାପ ଫୁଲ। ବାଂଲାଦେଶର ରାଷ୍ଟ୍ରୀୟ ଚିହ୍ନ କ'ଣ? ଉତ୍ତରଟି ହେଉଛି ୱାଟର ଲିଲି ଅର୍ଥାତ୍ କୁମୁଦୁନି ଫୁଲ। ଏମିତି ଦୈନନ୍ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।